ଏମିତି 15 ଦିନରେ 20 ଦିନରେ ଥରେ କରୁଥିବୁ। କାଞ୍ଜି କେମିତି ଲାଗୁଛି ବୋଉ? ବଢ଼ିଆ ଲାଗୁଛି। ପାଚିଛି ଦେଖନ୍ତୁ ସାଙ୍ଗ ମାନେ, ବର୍ତ୍ତମାନ ମୁଁ ଆସିଲି ଶାଗ ତୋଳିବା ପାଇଁ। ଦେଖନ୍ତୁ କେତେ ସାରା ଶାଗ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି ଆମର। ତ ସକାଳୁ ପ୍ରଥମେ ମୁଁ ଆଗ ବାଡ଼ିପଟକୁ ଆସେ, ଆଉ ସବୁ ତୋଳାତୋଳି କରିକି ଯାହା ପନିପରିବା ହେଇଥାଏ ସବୁ ତୋଳାତୋଳିକି ନେଇଯାଏ। ତ ଦେଖନ୍ତୁ ଆଉ ଟମାଟୋ ମଧ୍ୟ ସେଠି ପାଚିଛି, ଦେଖନ୍ତୁ। ଆଉ ଦେଖନ୍ତୁ ଏଇଟା ଆମର ପୋଦିନା ଗଛ, ପୋଦିନା ପତ୍ର ଦେଖନ୍ତୁ କେତେ ସାରା ପୋଦିନା ପତ୍ର ହେଇଛି। ଏଇଠି ଗୋଟେ ଶାଗ ଗଛ ଦେଖନ୍ତୁ, ଏଗୁଡ଼ା ସବୁ ଶାଗ। ଏବେ ମୁଁ ଶାଗ ତୋଳି ନେଉଛି। ଏମିତି ପତ୍ର ପତ୍ର ଯଦି ଖୁଣ୍ଟିବେ, ଖୁଣ୍ଟିକି ଶାଗ ତୋଳିବେ, ତାହେଲେ ଶାଗ ଗଛ ବଡ଼ ହେବ ଆଉ ଭଲ ଭାବରେ ଶାଗ କଳିବ। ଦେଖନ୍ତୁ ମୁଁ ଏମିତି ପତ୍ର ପତ୍ର କରିକି ସବୁ, ଦେଖନ୍ତୁ ପତ୍ର ପତ୍ର କରିକି ମୁଁ ସବୁ ତୋଳୁଛି। ଯଦି ଏମିତି ପୁରା ସିଧା ଏମିତି ଶାଗ ମୋଡ଼ିଦେବେ ତାହେଲେ କଅଁଳିବନି, ସମୟ ଲାଗିବ କଅଁଳିବା ପାଇଁ। ତ ମୁଁ ସେଥିପାଇଁ ପତ୍ର ପତ୍ର କରିକି ସବୁ ତୋଳୁଛି। ଖରାଦିନେ ତ ଶାଗ ମାନେ ଶାଗଟା ନିହାତି ମାନେ ଖାଇବା ଦରକାର। ଦେଖନ୍ତୁ ସାଙ୍ଗମାନେ ଏଠି ଗୋଟେ ଛୋଟ କଖାରୁ ହେଇଛି, କେମିତି ଦେଖନ୍ତୁ ଛୋଟ କଖାରୁ ହେଇଛି। ଏଠି କଖାର ଫୁଲ ଫୁଟିଛି। ଆଉ ଦେଖନ୍ତୁ ଗୋଟେ ଧନିଆ ଗଛ, ଦେଖନ୍ତୁ କେତେ ବଡ଼ ବଡ଼ ଧନିଆ ଗଛ ହେଇଗଲାଣି। ଆଉ ଏପଟେ ଶାଗ ବି ଦେଖନ୍ତୁ, ଏପଟେ ଏଠୁ ବାଇଗଣ ଗଛ, ଏଇଟା ହେଉଛି ଶାଗ ଗଛ ଦେଖନ୍ତୁ, ଏଠୁ ବାଇଗଣ ଫଳିଛି। ଆଉ ମୁଁ ଦେଖନ୍ତୁ ଶାଗ ତୋଳି ତୋଳି ପୁରା ଏପର୍ଯ୍ୟନ୍ତ ଆସିଲିଣି। ଦେଖନ୍ତୁ ପୁରା ଶାଗ ଗଛରେ ଜୋଟ ଲାଗିଗଲାଣି, ଜୋଟ ଗୁଡ଼ା ମୁଁ ଏବେ ଛିଣ୍ଡି ନେଉଛି। ଜୋଟ ଛିଣ୍ଡେଇ ନେଲେ ଶାଗ ପୁଣି କଅଁଳିବ। ଦେଖନ୍ତୁ କେତେ ସାରା ଜୋଟ ହୋଇଗଲାଣି ଶାଗ ଗଛରେ, ଏବେ ଜୋଟ ମୁଁ ଛିଣ୍ଡି ନେଉଛି। ଦେଖନ୍ତୁ ସବୁ ଜୋଟ ମୁଁ ଏବେ ଛିଣ୍ଡି ନେଉଛି। ତାକୁ ଆମେ ଯେଉଁଠି ପାଣି ଆମ ନଳ ଯାଉଛି ସେଠି ମୁଁ ଏବେ ତାକୁ ବୁଣେଇଦେବି, ପୁଣି ଶାଗ ଗଛ ଉଠିବ। ଦେଖନ୍ତୁ ଏଇ ଯେଉଁ ଶାଗରୁ ମୁଁ ଜୋଟ ସବୁ, ଆଉ ଯେଉଁ ମଞ୍ଜି ଦେଖନ୍ତୁ ଏଇଟା ତାକୁ ତୋଳିକି ଆଣିଛି ଏଠି। ଏମିତି ଦେଖନ୍ତୁ ଏମିତି ମକଚିକି ବୁଣି ଦେଉଛି, ବୁଣି ଦେଲେ ପୁଣି ଗଛ ଉଠିବ। ଦେଖନ୍ତୁ ମଞ୍ଜି ଦେଖୁଛନ୍ତି ନା, ଦେଖନ୍ତୁ କଳା କଳା ମଞ୍ଜି ବାହାରୁଛି ଦେଖନ୍ତୁ ଏଇଠି। ଦେଖନ୍ତୁ ଏଇଠି ଏଇଠି ମଞ୍ଜି, ଏଇଠି ଶାଗ ମଞ୍ଜି, ଏଇଟା ହେଉଛି ଶାଗ ମଞ୍ଜି କଳା କଳା ଛୋଟ ଛୋଟ। ତାକୁ ଏମିତି ବୁଣି ଦେଲେ ପୁଣି ଏଠି ଗଛ ଉଠିଯିବ। ତ ଏଠି ଆମର ସବୁବେଳେ ପାଣି ପଡ଼ୁଛି ନା, ସେଥିପାଇଁ ମୁଁ ଏଠି ଶାଗ ମଞ୍ଜିକୁ ଏମିତି ଭାବରେ ବୁଣିଦେଲି। ଆଉ ଦେଖନ୍ତୁ ଏବେ ମୁଁ ଶାଗ ତୋଳିକି ସବୁ ଆଣିଛି, ଏବେ ତାକୁ ଧୋଇଦେବା। ଦେଖନ୍ତୁ କେତେ ସାରା ଶାଗ ବାହାରିଲା ଆମ ବାଡ଼ିପଟୁ। ତାକୁ ଆମେ ଏବେ ଭଲ ଭାବରେ ଧୋଇଦେବା।
शाग को भल भाव धोई कि आम छाणी ने जाली छाणी तर पा सब छाड़ पा रही शगर शागटा भल लगे ना खावाक पा बाहरी पड़ो शोसई कला बेल तेणुक आम शाग को भल भाव छाणी देवा देखु शाग मुझे धोने देखते ये तोराणी काजी करने अल्प बासी तोराणी मु गैस बसई आंबेली तोराणी आठ देखु मु गोटे अमृतभंडा को सरु सरु कर अमृतभंडा को पकईद एबे हलदी पकईद तापर आम लुण पकईद स्वाद अनुसार लुण पकईद आम कांजी को फुटवाक छाड़द देखु सांग मैंने बर्तमान मुझे भुड़सुंग पत्र ने देखु भुड़सुंग पत्र ने तोलिकी बाड़ी देखते कते सुंदर सुंदर पत्र सब हो देखु कते सुंदर पत्र हो भुड़सुंग पत्र नौची तो कांजी फुटेबी तोराणी कांजी सेथिपाई पत्र सब तोलिकी नौची देखंतु मु एबे पत्र तोलली भुड़सुंग पत्र देखंतु केते बड़ गच्छ आमर भुड़सुंग गच्छ नौचीटा कांजी तोराणी कांजी करछि तो ताको बे फुटेबा देखंतु एठी कांजी फुटेया पाई मु किछि फुटणो नै जाइछि भेरसुंग पत्र नै जाइछि आ सुखिला लंका नै छि आ गोटे रसुण मु नै छि तो यहाँ हूँ तोराणी कांजी गरम गरम।
ଭାତ ଶାଗ ଆଳୁ ମଟର ଭଜା।